ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ତତ୍ପରତା। ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ମନୋନୟନ ପ୍ରକ୍ରିୟା ତ୍ୱରାନ୍ୱିତ। ପଞ୍ଜାବରେ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଷ୍ଟାଣ୍ଡ ଅପ୍ କମେଡି କଳାକାର ଭଗବାନ ମାନଙ୍କୁ ଉପସ୍ଥାପିତ କଲା ଆମ ଆଦମୀ ପାର୍ଟି। ବିଦ୍ରୋହୀଙ୍କ ଡ୍ରୋନ୍ ଆକ୍ରମଣରେ ଦୁଇ ଜଣ ଭାରତୀୟଙ୍କ ମୃତ୍ୟୁ ଘଟଣା। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଫୋନ୍ କରି ଦୁଃଖ ପ୍ରକାଶ କଲେ ମିଳିତ ଆରବ ଏମିରେଟର ବହିର୍ବ୍ୟାପାର ମନ୍ତ୍ରୀ। ବିଦ୍ରୋହୀଙ୍କ ଉପରେ ସାଉଦି କୋଥାଲିସନର ଆକ୍ରମଣ, 11 ମୃତ। ୟୁଏଇ ପ୍ରତି ସମର୍ଥନ ଜ୍ଞାପନ କଲା ଭାରତ। ନିର୍ବାଚନ ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କର ପୁତୁରାଙ୍କ ଘର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ, 12 ସ୍ଥାନରେ ଖାନତଲାସ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ, ସମାଜବାଦୀ ପାର୍ଟିର ନିର୍ବାଚନ ଇସ୍ତାହାର ପ୍ରକାଶ କଲେ ଦଳ ସୁପ୍ରିମୋ ଅଖିଳେଶ ଯାଦବ। ତେଲେଙ୍ଗାନାରେ ଏନକାଉଣ୍ଟର, 5 ଜଣ ମାଓବାଦୀ ନିହତ, ମୃତ ମାଓବାଦୀଙ୍କ ମଧ୍ୟରୁ 2 ଜଣ ମହିଳା। ଗୁଳି ବିନିମୟରେ ଜଣେ ଗ୍ରେ ହାଉଣ୍ଡ ଯବାନ ଗୁରୁତର, କମ୍ବିଂ ଅପରେସନ ଜାରି। କୋଭିଡ ସଂକ୍ରମଣ ଯୋଗୁଁ ସାଧାରଣତନ୍ତ୍ର ଦିବସ ଉତ୍ସବରେ କେହି ହେବେ ନାହିଁ ମୁଖ୍ୟ ଅତିଥି, ପ୍ରଜ୍ଞାପନ ମେଢ ରାଜନୀତି। ପଶ୍ଚିମବଙ୍ଗ ଓ ତାମିଲନାଡୁର ପ୍ରଜ୍ଞାପନ ମେଢକୁ କରାଯିବ ନାହିଁ ପ୍ୟାରେଡ ଉତ୍ସବରେ ସାମିଲ। ବିଶେଷଜ୍ଞଙ୍କ ଦ୍ୱାରା ପ୍ରଜ୍ଞାପନ ମେଢ ମନୋନୟନ କରାଯାଇଛି ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜନରାଜ୍ୟ ଦିବସ ପୂର୍ବରୁ ହୋଇପାରେ ଆତଙ୍କବାଦୀ ଆକ୍ରମଣ, ସତର୍କ କରାଇଲା ଗୋଇନ୍ଦା ବିଭାଗ, ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରାଯିବାକୁ ଗୋଇନ୍ଦା ରିପୋର୍ଟରେ ପରାମର୍ଶ। ଗୋଆରେ ରାକ୍ଷସୀ ଦୁଇ ଭଉଣୀ ପ୍ରାଣଦଣ୍ଡରେ ଦଣ୍ଡିତ, 9 ଜଣ ଶିଶୁଙ୍କୁ କରିଥିଲେ ନୃଶଂସ ହତ୍ୟା, ଏଭଳି ନିଷ୍ଠୁର ଅପରାଧର ପଟ୍ଟାନ୍ତର ନାହିଁ ବୋଲି ରାୟରେ ମନ୍ତବ୍ୟ ଦେଲେ ଅଦାଲତ। ସଂକ୍ଷେପରେ ରାଜ୍ୟ ଖବର। କୋଭିଡ ନିୟମ ଉଲ୍ଲଂଘନ କରି କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ମା ତାରିଣୀ କଲେଜରେ ନିର୍ବାଚନ ସଭା ଓ ଭୋଜି ଘଟଣା। କଲେଜ ଅଧ୍ୟକ୍ଷ ବିକାଶ ଦାସ ଓ ସାଲେପୁର SDPO ପ୍ରଶାନ୍ତ ମାଝୀଙ୍କୁ ନିଲମ୍ବନ କରିବା ପାଇଁ ଗଣଶିକ୍ଷା ବିଭାଗ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ କମିଶନ। ଭିଜିଲାନ୍ସ ଜାଲରେ ଯାଜପୁରର ହସ୍ତଶିଳ୍ପ ବିଭାଗ ସହ ନିର୍ଦ୍ଦେଶକ ପ୍ରଭାତ ମିଶ୍ର, ବିଲ୍ କରାଇଦେବା ପାଇଁ ଜଣେ ଶିଳ୍ପୀଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପରତା, 10 ଜିଲ୍ଲାକୁ ଗଲା ବ୍ୟାଲେଟ୍ ପେପର। ନିର୍ବାଚନ ଡ୍ୟୁଟିରେ ଥାଇ କୋଭିଡରେ ମୃତ୍ୟୁବରଣ କଲେ 30 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କଲେ ସରକାର। ରାଜ୍ୟ ନିର୍ବାଚନ କମିଶନ ବିଜେଡି କଥାରେ ପରିଚାଳିତ ବୋଲି ଅଭିଯୋଗ କଲେ ବିଜେପିର ସାଧାରଣ ସମ୍ପାଦିକା ଲେଖା ଶ୍ରୀ ସାମନ୍ତ ସିଂହର। ବଲାଙ୍ଗୀର ଜିଲ୍ଲାରେ ସରପଞ୍ଚ ପଦ 44,10,000 ଟଙ୍କାରେ ନିଲାମ ଅଭିଯୋଗ, ବିଲେଇ ସରଡ଼ାରେ ପହଞ୍ଚି ଜିଲ୍ଲା ପ୍ରଶାସନର 3 ଜଣିଆ କମିଟି ଦ୍ୱାରା ତଦନ୍ତ। ଆସିକା ମୁଣ୍ଡ ମରେଇ ଗ୍ରାମରେ ପ୍ରାର୍ଥୀପତ୍ର ଦାଖଲକୁ ନେଇ ଗୋଷ୍ଠୀ ସଂଘର୍ଷ, ବିଭିନ୍ନ ସ୍ଥାନରେ ବିଜେଡି ଓ ବିଜେପିର ମିଶ୍ରଣ ପର୍ବ। ବାସୁଦେବପୁରରେ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ, ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଉଠାଇ 3 ଲକ୍ଷ ଟଙ୍କା ରଖିଥିଲେ ଡିକିରେ, ଆକ୍ସିସ ବ୍ୟାଙ୍କ ଆଗରୁ ଆଖି ପିଛୁଳାକେ ଟଙ୍କା ଲୁଟ। ଭଞ୍ଜନଗର ବେସରବଟା ନିକଟରୁ 650 କେଜି ଗଞ୍ଜେଇ ଜବତ, 2 ଗାଡ଼ିକୁ ମଧ୍ୟ ଜବତ କଲା ପୋଲିସ। ଲମତାପୁଟରୁ ଛତିଶଗଡ଼ ଚାଲାଣ ବେଳେ ଜବତ ହେଲା 3 କ୍ୱିଣ୍ଟାଲ ଗଞ୍ଜେଇ, 2 ଜଣ ଗିରଫ। ଦେବଗଡ଼ ରିଆମାଳ ଥାନା ଭୁତେଇ ଗ୍ରାମରୁ 3 ଦେଶୀ ବେଆଇନ ବନ୍ଧୁକ ଜବତ କଲା ପୋଲିସ, 3 ଜଣ ଗିରଫ। ରାଜ୍ୟରେ 24 ଘଣ୍ଟାରେ 11,086 ଜଣ କରୋନାରେ ସଂକ୍ରମିତ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,55,487କୁ ବୃଦ୍ଧି, 4 ଜଣଙ୍କର ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8,484ରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାରେ ତ୍ୱରାନ୍ୱିତ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀ ଚୟନ ଓ ନିର୍ବାଚନୀ ରଣନୀତି ନିର୍ଦ୍ଧାରଣ ପାଇଁ ବିଭିନ୍ନ ଦଳରେ ବୃଦ୍ଧି ପାଇଛି ରାଜନୈତିକ ତତ୍ପରତା। କୋଭିଡ କଟକଣା ଯୋଗୁଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ଦେଖିବାକୁ ମିଳୁନାହିଁ ପ୍ରାର୍ଥୀମାନଙ୍କର ଆଡମ୍ବର। 2 ଦିନ ମଧ୍ୟରେ ଜିଲ୍ଲାରେ ୱାର୍ଡ ମେମ୍ବର ପଦ ପାଇଁ ମୋଟ 722 ନାମାଙ୍କନ ପତ୍ର ଦାଖଲ ହୋଇଥିବା ଜଣାପଡିଛି। ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିବସ 17 ତାରିଖରେ 313 ଜଣ ପ୍ରାର୍ଥୀ ୱାର୍ଡ ମେମ୍ବର ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଦ୍ୱିତୀୟ ଦିବସରେ ମଙ୍ଗଳବାର ଦିନ 409 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପର୍ଯ୍ୟନ୍ତ ଡେଲାଙ୍ଗ ବ୍ଲକରେ 73, ପୁରୀ ସଦର ବ୍ଲକରେ 119, କୃଷ୍ଣପ୍ରସାଦ ବ୍ଲକରେ 9, ସତ୍ୟବାଦୀ ବ୍ଲକରେ 73, କଣାସ ବ୍ଲକରେ 111, କାକଟପୁର ବ୍ଲକରେ 38, ବ୍ରହ୍ମଗିରି ବ୍ଲକରେ 99, ଅସ୍ତରଙ୍ଗ ବ୍ଲକରେ 31, ପିପିଲି ବ୍ଲକରେ 37, ନିମାପଡା ବ୍ଲକରେ 68 ଓ ଗୋପ ବ୍ଲକରେ 64 ନାମାଙ୍କନ ପତ୍ର ଦାଖଲ ହୋଇଛି।
ପଞ୍ଚାୟତ ସମିତି ସଦସ୍ୟ ପଦ ପାଇଁ ମୋଟ 40 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 17 ତାରିଖରେ 19ଟି ଓ 18 ତାରିଖରେ 21ଟି ପ୍ରାର୍ଥୀ ପତ୍ର ଦାଖଲ ହୋଇଛି। ପୁରୀ ସଦର ବ୍ଲକରେ 5 ଜଣ, ସତ୍ୟବାଦୀ ବ୍ଲକରେ 10 ଜଣ, କଣାସ ବ୍ଲକରେ 8 ଜଣ, କାକଟପୁର ବ୍ଲକରେ 3 ଜଣ, ବ୍ରହ୍ମଗିରି ବ୍ଲକରେ 3 ଜଣ, ଅସ୍ତରଙ୍ଗ ବ୍ଲକରେ ଜଣେ, ନିମାପଡ଼ା ବ୍ଲକରେ 4 ଜଣ ଓ ଗୋପ ବ୍ଲକରେ 5 ଜଣ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। जिला परिषद सभ्य पद पाई एपर्यंत मात्र 8टी नामांकन पत्र दाखल होईछि। 17 तारीख रे 2 जण प्रार्थी पत्र दाखल करथिबा बेले 18 तारीख रे 6 जण प्रार्थी पत्र दाखल करछंती। सेहिभली सरपंच पद पाई प्रार्थी पत्र दाखल करछंती मोट 74 जण प्रत्याशी। 17 ओ 18 तारीख रे 37 जण लेखाई प्रार्थी पत्र दाखल करथिबा जणा पडिछि। डेलांग ब्लॉक रे 9 जण, पुरी सदर ब्लॉक रे 6 जण, कृष्णप्रसाद ब्लॉक रे 5 जण, सत्यवादी ब्लॉक रे 14 जण, कणास ब्लॉक रे 11 जण, काकटपुर ब्लॉक रे 5 जण, ब्रह्मगिरी ब्लॉक रे 4 जण, अस्तरंग ब्लॉक रे 4 जण, पिपली ब्लॉक रे 3 जण, निमापड़ा ब्लॉक रे 3 जण ओ गोप ब्लॉक रे 10 जण सरपंच पद पई नामांकन पत्र दाखल करथिबा जणा पडिछि। श्रीमती शुभलक्ष्मी राउत गोपीनाथपुर सरपंच प्रार्थी निर्वाचित गोपीनाथपुर पंचायत सर्वांगीन उन्नति चेष्टा करी आउ गरीब लोक मानकर किसी सुविधा सहयोग केमी सरकार पाखे सुविधा पहुँची पार से विषय कोविड कटक निश्चिंत सरकार कोविड कटक गाइडलाइन को निश्चिंत मानिकी प्रचार प्रसार हूँ सोशल मीडिया अनुसार हम फेसबुक व्हाट्सएप यही जरिया ही सब प्रचार प्रसार हम आउ डोर टू डोर कैंपेनिंग हम 3-4 जन भितर कोविड गाइडलाइन मानिकी गहली जमा हेनी सामाजिक दूरता जदि महामारी अच्छी कोविड नियम रे सब पूरा चली सब दल पूरा जोश लगी लोके जहाँ को निर्वाचित करेंगे मोर विश्वास अच्छी भारतीय जनता पार्टी प्रार्थी मैंने विपुल परिमाण में विजय हे कहीं। आपमनंको स्वागत करूछि नायक बीच रिसोर्ट वर्ल्ड कप 83 रेस्टोरेंट। क्रिकेट स्टार और फील्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट। एठारे देशी और विदेशी स्वादिष्ट खाद्यर संभार इंडियन साउथ इंडियन कंटिनेंटल तंदूर चाइनीज और डेसर्ट तासंगकु ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभुला मजा नियंतु। आपनको अपेक्षा रे नायक बीच रिसोर्ट वर्ल्ड कप 83 रेस्टोरेंट सी बीच बांकी मानव पुरी। फोन नंबर 06752 255382 255383 255384। दर्शक बंधु आपण प्रतिध्वनि कार्यक्रम देखिले केवल नेटवर्क और यूट्यूब रे प्रसारित होउछि आमर कार्यक्रम। आम कार्यक्रम संपर्क रे आपणक मतामत देबा सह लाइक शेयर और सब्सक्राइब करने को अनुरोध। जिला स्तरीय 73तम साधारणतंत्र दिवस पालन पाई एक प्रस्तुति बैठक अतिरिक्त जिलापाल प्रदीप कुमार साहू को अध्यक्षता रे अनुष्ठित हो जाएगी। कोरोना कटकणा मध्ये तालबणिया स्थित इंडोर स्टेडियम परिसर रे चलित वर्ष जिला स्तरीय उत्सव अनुष्ठित हेबो। ए अवसर रे मुख्य अतिथि जातीय पताका उत्तोलन करिबा सह प्यारेड रो अभिवादन ग्रहण करिवे। चलित वर्ष केवल पुलिस बाहिनी पक्षरु प्यारेड करा जिवो। या परे मुख्य अतिथि उत्कल बालाश्रम रो अंतेवासी को मिष्टान्न और जिला मुख्य चिकित्सालय रे रोगी मानको फल बंटन करिवे। कौनसी विद्यालय किंवा महाविद्यालय छात्र छात्री प्यारेड रे अंश ग्रहण करिवे नाही। अल्प संख्यक व्यक्ति उपस्थित रे ए जातीय दिवस पालित हेबो। प्रातः समय रे जिला सूचना और लोक संपर्क विभाग पक्षरु डाकबाजी यंत्र माध्यम रे सहर रे रामधुन परिवेषण करा जिवो। पुरी पौर संस्था पक्षरु सहर रे थिबा समस्त बरपुत्र प्रतिमूर्ति रे माल्यार्पण करा जिवा संगे संगे सहर रो सफाई करा जिवो। पूर्त विभाग पक्षरु उत्सव स्थल रे बैरिकेडिंग मंच सजा करा जिवा को बैठक रे निष्पत्ति निया जायछि। साधारणतंत्र दिवस अवसर रे सफाई कर्मी आशा और अंगनवाड़ी कर्मी तथा डाक्तर और पुलिस कर्मचारी को संबर्धित करने बैठक रे निष्पत्ति निया जायछि।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଣବ ଶଙ୍କର ଦାସ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଜିତ କୁମାର ମହାପାତ୍ର, ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ଓ ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ହତ୍ୟା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ସଦର ଥାନା ପୁଲିସ। ଏହି ହତ୍ୟା ମାମଲା ସମ୍ପର୍କରେ ଜଣେ ନାବାଳକଙ୍କୁ ମଧ୍ୟ ଜୁଭେନାଇଲ ଜଷ୍ଟିସ ବୋର୍ଡ ନିକଟରେ ହାଜର କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ପୁରୀ ଜିଲ୍ଲା ସଦର ଥାନା ଅଧୀନସ୍ଥ ଗୋଲାସାହିର ସ୍ୱର୍ଗତ ବାମନ ପାଣିଙ୍କ ପୁଅ ସୁରେନ୍ଦ୍ର ପାଣି ଓରଫ ସୁର, ବୟସ 45। ଏ ସଂକ୍ରାନ୍ତରେ ସଦର ଥାନା ଅଧୀନସ୍ଥ ଗୋପାଳପୁର କଣ୍ଠପୁର ଗ୍ରାମର ଗଦାଧର ବରାଳଙ୍କ ପୁଅ ଦୀପକ ବରାଳ ବୟସ 22 ଅଭିଯୋଗ କ୍ରମେ ଆଇପିସିର 341, 323, 324, 325, 326, 307 ଓ 34 ଦଫାରେ ପ୍ରାରମ୍ଭିକ ଭାବେ ଏକ ମାମଲା ରୁଜୁ କରାଯାଇଥିଲା। ପରେ ଏହି ମାମଲାର ଦଫା 302 ଓ 34 ପରିବର୍ତ୍ତନ କରାଯାଇଛି। ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଲୁହା ଛଡ଼ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 11 ତାରିଖ ରାତି ପ୍ରାୟ 10 ବେଳେ ସୁରେନ୍ଦ୍ର ପାଣି ଓରଫ ସୁର ତାଙ୍କର ନାବାଳକ ପୁଅ ଗୋପାଳପୁର କଣ୍ଠପୁରର ରାକେଶ ବରାଳ ଓରଫ ବିକୁ ବୟସ 24 ଲୁହା ଛଡ଼ରେ ନୃଶଂସ ଭାବେ ପ୍ରହାର କରିଥିଲେ, ଫଳରେ ରାକେଶଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଅବଶେଷରେ ରାକେଶ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଭର୍ତ୍ତି ହୋଇଥିଲେ, ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସଦର ଥାନା ପୁଲିସ ଏ ସଂକ୍ରାନ୍ତରେ 10/2022 ନମ୍ବର ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ର ପାଣିଙ୍କୁ ଗିରଫ କରିବା ସହ ଲୁହା ଛଡ଼ଟିକୁ ଜବତ କରିଛି। ସୁରେନ୍ଦ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉତ୍କଳ ବିଦ୍ୟୁତ ପରିଷଦ ଓ ଶ୍ରୀଧାମ ବାସ୍ତୁ ଗବେଷଣା କେନ୍ଦ୍ର ପକ୍ଷରୁ ଶ୍ରୀମନ୍ଦିର ପରମ୍ପରାରେ ଜ୍ୟୋତିଷ ଶାସ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭକ୍ତ ସାଲବେଗ ସମାଧି ପୀଠରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନର ଉପାଧ୍ୟକ୍ଷ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଓ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ପରିଷଦର ଅଧ୍ୟକ୍ଷ ମନୋଜ କୁମାର ରଥ। ପ୍ରାରମ୍ଭରେ ପଣ୍ଡିତ ଦୟାନିଧି ପଣ୍ଡାଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ଅତିଥିମାନେ କହିଥିଲେ ଯେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ପାଳନ କରାଯାଏ। ଶ୍ରୀମନ୍ଦିରରେ ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରର ସମନ୍ୱୟ ପରିଦୃଷ୍ଟ ହୁଏ। ଶ୍ରୀ ଜଗନ୍ନାଥ ମନ୍ଦିର ବାସ୍ତୁଶାସ୍ତ୍ର ଅନୁଯାୟୀ ନିର୍ମିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାପ୍ରଭୁ 7 ଦିନରେ 7 ରଙ୍ଗର ପୋଷାକ ପରିଧାନ କରିଥାନ୍ତି। ପ୍ରତ୍ୟେକ ଶ୍ରୀମନ୍ଦିରର ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଠାକୁରଙ୍କ ନୀତିକାନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମ୍ପନ୍ନ ହୁଏ। ଏଥିପାଇଁ ଶ୍ରୀମନ୍ଦିରର ଜ୍ୟୋତିଷ ରହିଛନ୍ତି। ପଞ୍ଜିକାର ପାଣ୍ଡୁଲିପି ସଂଶୋଧନ ଓ ଯାଞ୍ଚ ସମୟରେ ପ୍ରତିବର୍ଷ ଜ୍ୟୋତିଷଙ୍କ ପରାମର୍ଶ ନିଆଯାଇଥାଏ ବୋଲି ଆଲୋଚକମାନେ କହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ତ୍ରୈମାସିକ ପତ୍ରିକା ଅବ୍ୟକ୍ତ ଲୋକାର୍ପିତ ହୋଇଥିଲା। ବିଜୟକୃଷ୍ଣ ବ୍ରହ୍ମା, ପଣ୍ଡିତ କମଳାକାନ୍ତ ଆଚାର୍ଯ୍ୟ, ଅନିକେତ ଦାସ ଓ ରାଜେଶ କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖୀନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ୍ ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫାସେଟ, କାଠ ଓ ଷ୍ଟିଲ ବେଡ୍, ଷ୍ଟିଲ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ ଓ ଉଡେନ୍ ଡାଇନିଂ, କମ୍ପ୍ୟୁଟର ଟେବୁଲ, ଡ୍ରେସିଂ ଟେବୁଲ, ଅଫିସ ଟେବୁଲ, ଚେୟାର, ଫାଇବର ଆଲମିରା ଓ ଡାଇନିଂ ସେଟ, ଫୋଲ୍ଡିଂ ଟେବୁଲ, ପ୍ଲାଷ୍ଟିକ ଚେୟାର, ଷ୍ଟଡି ଟେବୁଲ, ଟିପଏ, କନଫରେନ୍ସ ଚେୟାର, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ, ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ୍ ଫର୍ଣ୍ଣିଚର ଶୋରୁମ୍ ଆଟ୍ ନବକଳେବର ରୋଡ୍ ଇନ୍ ପୁରୀ ଟାଉନ। କଣ୍ଟାକ୍ଟ ନମ୍ବର 8763492296 ଆଣ୍ଡ 7008349593। ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଲିଙ୍ଗରାଜ ବେହେରାଙ୍କ ଏକାଦଶାହ ଅବସରରେ ମଙ୍ଗଳବାର ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ନୃତ୍ୟଗୁରୁ ନାରାୟଣ ପାଣ୍ଡେ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି, ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି, ଚିରଶ୍ରୋତା ଖୁଣ୍ଟିଆ, ବିଶିଷ୍ଟ ନୃତ୍ୟଗୁରୁ ରୂପଶ୍ରୀ ମହାପାତ୍ର, କୃଷ୍ଣ କୁମାର ଦାସ, କୁମାର ଭୀମସେନ, ମନୋଜ ପ୍ରଧାନ, ଗୁରୁ ଶକ୍ତିପ୍ରସାଦ ନାୟକ, ଗୁରୁ ସତ୍ୟନାରାୟଣ ଗୁରୁ, ଗୁରୁ ଅଚ୍ୟୁତ ମହାରଣା, ତବଲା ଶିଳ୍ପୀ ଶଙ୍କର ବେହେରା ଓ ବଦ୍ରିନାରାୟଣ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଦିବଂଗତ ନୃତ୍ୟଗୁରୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉତ୍ତରଦାୟତମାନେ ତାଙ୍କ ନୃତ୍ୟଶୈଳୀକୁ ଆଗକୁ ବଢ଼ାଇବା ପାଇଁ ସଂକଳ୍ପବଦ୍ଧତା ପ୍ରକାଶ କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀର ଶିକ୍ଷାର୍ଥୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଖ୍ୟାତ କଥକ ନୃତ୍ୟଗୁରୁ ପଣ୍ଡିତ ବିର୍ଜୁ ମହାରାଜଙ୍କ ସ୍ମୃତିଚାରଣ କରାଯିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପବିତ୍ର ପୌଷ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦେବାଭିଷେକ ଉତ୍ସବ ଚାଲିଥିବା ବେଳେ ସିଂହଦ୍ୱାର ନିକଟରେ ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଦ୍ୱାରା ଜଗନ୍ନାଥାଷ୍ଟକମ୍ ଗାନ କରାଯିବା ସହ ଦୀପଦାନ କରାଯାଇଛି। ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ସୂର୍ଯ୍ୟନାଥ ପୂଜା ପଣ୍ଡା, ସମାଜସେବୀ ବିଚିତ୍ର ବିହାରୀ ତ୍ରିପାଠୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଶ୍ୱରୁ କରୋନା ମହାମାରୀ ଦୂରୀଭୂତ ହେବା ପାଇଁ ସାମୁହିକ ପ୍ରାର୍ଥନା କରାଯାଇଥିଲା। ଏଥିସହିତ ବିଶିଷ୍ଟ କଥକ ନୃତ୍ୟଗୁରୁ ବିର୍ଜୁ ମହାରାଜଙ୍କ ଦିବଂଗତ ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପିତ ହୋଇଥିଲା। ନୃତ୍ୟଗୁରୁ ନାରାୟଣ ପାଣ୍ଡେ, ରୁଚିସ୍ମିତା ବେହେରା, ସୌମ୍ୟା ତ୍ରିପାଠୀ, ସୁଚିତ୍ରା ସେଠୀ, ପ୍ରଜ୍ଞା ପାରମିତା ପାଣିଗ୍ରାହୀ, ଶୁଭଲକ୍ଷ୍ମୀ ପୂଜା ପଣ୍ଡା, ମୋନାଲିନ ସ୍ୱାଇଁ, ବିଶ୍ୱରୂପା ମିଶ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥାଷ୍ଟକମ୍ ଓ ଗୀତଗୋବିନ୍ଦ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ନାରାୟଣ ପାଣ୍ଡେ। ಪ್ರಸಾದಾಂತ ಸಹಜ ಬಲಭದ್ರೇಣ ಬಲಿನ ಸುಭದ್ರಾ ಮಧ್ಯಸ್ಥ ಸಕಳ ಸುರ ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 188 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ପୁରୀ ପୌରାଞ୍ଚଳରେ ସର୍ବାଧିକ 96 ଜଣ ସଂକ୍ରମିତ ହୋଇଛନ୍ତି। ପ୍ରାୟ ପ୍ରତ୍ୟେକ ୱାର୍ଡରୁ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। 12 ଓ 21 ନମ୍ବର ୱାର୍ଡରେ ସର୍ବାଧିକ 9 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 27 ନମ୍ବର ୱାର୍ଡରେ 8 ଜଣ, 31 ନମ୍ବର ୱାର୍ଡରେ 7 ଜଣ, 28 ନମ୍ବର ୱାର୍ଡରେ 6 ଜଣ, 13, 15, 16, 22, 24 ଓ 29 ନମ୍ବର ୱାର୍ଡରେ 4 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। 19 ଓ 20 ନମ୍ବର ୱାର୍ଡରେ 5 ଜଣ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। 5, 7, 11, 18, 26 ଓ 30 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 8 ଓ 23 ନମ୍ବର ୱାର୍ଡରେ 3 ଜଣ କରୋନାର ଶିକାର ହୋଇଛନ୍ତି। 2, 4, 6, 14, 17 ନମ୍ବର ୱାର୍ଡରେ ମାତ୍ର ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପୁରୀ ସଦର ବ୍ଲକରେ 23 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଗୋପୀନାଥପୁର ପଞ୍ଚାୟତରେ ସର୍ବାଧିକ 8 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ବାଲିପୁଟ, ବୀରହରେକୃଷ୍ଣପୁର, ମାଳତୀପାଟପୁର ପଞ୍ଚାୟତରେ 2 ଜଣ ଲେଖାଏଁ ଏବଂ ବାଲିଗୁଆଳି, ବାଲିପଡ଼ା, ଭାଇଲପୁର, ବୀରପ୍ରତାପପୁର, ଚାଳିଶବାଟିଆ, ଗଡ଼ମୃଗଶିରା, ରାଇଗରଡ଼ା, ସମଙ୍ଗ ଓ ଶାସନ ଦାମୋଦରପୁରରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରେ 2 ଜଣ, ବ୍ରହ୍ମଗିରି ବ୍ଲକରେ 4 ଜଣ, ଡେଲାଙ୍ଗ ବ୍ଲକରେ 4 ଜଣ, ଗୋପ ବ୍ଲକରେ 5 ଜଣ, କାକଟପୁର ବ୍ଲକରେ 2 ଜଣ, କଣାସ ବ୍ଲକରେ 3 ଜଣ, ନିମାପଡ଼ା ବ୍ଲକରେ 2 ଜଣ, ପିପିଲି ବ୍ଲକରେ 18 ଜଣ ଓ ସତ୍ୟବାଦୀ ବ୍ଲକରେ 18 ଜଣ କରୋନାର ଶିକାର ହୋଇଛନ୍ତି। ନିମାପଡ଼ା ଏନ୍ଏସିରେ ଜଣେ ଓ ପିପିଲି ଏନ୍ଏସିରେ 6 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି।
ମୋଟ ସଂକ୍ରମିତଙ୍କ ମଧ୍ୟରେ କଟକ ଜିଲ୍ଲାର ଜଣେ ଓ ମହାରାଷ୍ଟ୍ରର ଜଣେ ସଂକ୍ରମିତ ଅନ୍ତର୍ଭୁକ୍ତ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 54% ଥିବା ବେଳେ ଅପରାହ୍ନରେ 57% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।